ମହାନଦୀରୁ ଅନୁଗୁଳ ସହରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସହରର ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ମଙ୍ଗଳବାର ଜିଲ୍ଲାପାଳଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଏକ ଘରୋଇ ସଂସ୍ଥା ଅନୁସନ୍ଧାନ ଚଳାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଜିଲ୍ଲାରେ ବ୍ୟାପକ ଶିଳ୍ପାୟନ ଯୋଗୁଁ ଅନୁଗୁଳ ସହରର ଜନସଂଖ୍ୟା ଅଶାତୀତ ଭାବେ ବୃଦ୍ଧି ପାଇଛି। ସହରବାସୀ ସାଧାରଣତଃ ପାନୀୟ ଜଳ ପାଇଁ ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି। କିଛିଦିନ ପୂର୍ବରୁ ଡେରଜାଙ୍ଗ ଡ୍ୟାମ୍ରେ ବୋରିଂ କରି ସହରବାସୀଙ୍କୁ ଜଳ ଯୋଗାଇ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ଫଳରେ ବର୍ଷାର ଅନିୟମିତତା ଏବଂ ଅନ୍ୟାନ୍ୟ କାରଣରୁ ଜଳସ୍ତର ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ଆହୁରି ମଧ୍ୟ ବ୍ୟାପକ ଶିଳ୍ପାୟନ କାରଣ ଫ୍ଲୋରାଇଡ୍ ଓ ଅନ୍ୟାନ୍ୟ ପଦାର୍ଥ ଜଳରେ ଅଧିକ ପରିମାଣରେ ରହୁଥିବାରୁ ଏହି ଜଳ ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ଜନସାଧାରଣଙ୍କୁ ନାନା ସ୍ୱାସ୍ଥ୍ୟ ଜନିତ ସମସ୍ୟା ଭୋଗିବାକୁ ପଡ଼ୁଛି। ତେବେ ଆଗାମୀ ଦିନରେ ବିଶୁଦ୍ଧ ପାନୀୟ ଜଳର ସଙ୍କଟ ଅନୁଗୁଳ ସହରରେ ଦେଖାଯିବାର ଆଶଙ୍କା ରହିଛି। ଆହୁରି ମଧ୍ୟ ଡେରେଜାଙ୍ଗରେ ଗଚ୍ଛିତ ରହୁଥିବା ଜଳ ସାଧାରଣତଃ କୃଷି କାର୍ଯ୍ୟ ପାଇଁ ନିଅଣ୍ଟ ହୋଇଥାଏ। ଏହିସବୁ କାରଣରୁ ଅନୁଗୁଳ ସହରକୁ ମହାନଦୀରୁ ଜଳ ଯୋଗାଣ ପାଇଁ ଅତୀତରେ ମଧ୍ୟ ଯୋଜନା କରାଯାଇଥିଲା। ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରେ ମହଜୁଦ ଥିବା ସତ୍ତ୍ୱେ ସ୍ଥାନୀୟ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଶହ ଶହ କିଲୋମିଟର ଦୂରରୁ ପାଇପ୍ ଯୋଗେ ଖଣିଜ ତୈଳ ପରିବହନ କରାଯାଉଥିବା ବେଳେ ଅତ୍ୟନ୍ତ ଆବଶ୍ୟକ ପାନୀୟ ଜଳକୁ କାହିଁକି ଅନୁଗୁଳ ସହରକୁ ଯୋଗାଇ ଦିଆ ନଯିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏ ଦିଗରେ ଯଦି ବାସ୍ତବ ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ଅନୁଗୁଳବାସୀ ଭୟାବହ ଜଳ ସଙ୍କଟର ସାମ୍ନା କରିବେ, ଏଥିରେ ସନ୍ଦେହ ନାହିଁ ବୋଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ସାମିଲ ଥିବା ବିଶିଷ୍ଟ ଶିକ୍ଷାବିତ୍ ଶାନ୍ତନୁ କୁମାର ସର, ରାମମଞ୍ଜରୀ ସାହୁ, ଅନୁଗୁଳ ଓକିଲ ସଂଘର ସଭାପତି ଦିଲୀପ ଦାସ, ବରିଷ୍ଠ ଆଇନଜୀବୀ ସୁଭାଷ ମିଶ୍ର, ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ, ବିଶିଷ୍ଟ ସାମ୍ବାଦିକ କୃଷ୍ଣା ମହାନ୍ତି, ସ୍ୱେଚ୍ଛାସେବୀ ପରଶୁରାମ ଦାସ, ବ୍ରହ୍ମଜ୍ୟୋତି ମିଶ୍ର, ମାନସ ପାଲ, ରଣଜିତ ମାଣ୍ଡୋଠିଆ, ଅଶୋକ ମୋଦି, ମହେଶ ଭୋମରଜ, ଆଦିତ୍ୟ ପ୍ରସାଦ ମିଶ୍ର, ଦିବ୍ୟଜ୍ୟୋତି ନାୟକ ଓ ଭକ୍ତି ପ୍ରସାଦ ପ୍ରଧାନ ପ୍ରମୁଖ ପ୍ରକାଶ କରିଥିଲେ। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।